ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ଫାଷ୍ଟ ମୁଁ ଗାଧୋଇ ସାରିଲା ପରେ ଆସିକି ଘରେ ଭାତ ବସେଇଲି ଆଉ ତାପରେ ଷ୍ଟୋରେଜ୍ ବକ୍ସରେ କିଛି ଅର୍ଗାନାଇଜ୍ କଲି, ଯାହା ବି ଥିଲା। ତ ମୋତେ ଏଇଟା କରିବାକୁ ବହୁତ ଭଲ ଲାଗେ। ଆଉ ଯେଉଁଟା କରିବାକୁ ମୋତେ ଭଲ ଲାଗେନି, ସେଇଟା ହେଉଛି ବାସନ ମାଜିବା। ବାସନ ମାଜିବା ମୋତେ ଟୋଟାଲି ପସନ୍ଦ ନୁହଁ। ତ କ'ଣ କରିବା, ଭାଗ୍ୟରେ ପଡ଼ିକି କରିବାକୁ ପଡ଼ୁଛି। ଆଜି ଘରେ ଚିକେନ୍ ଆଉ ମଟନ୍ ଦୁଇଟା ଯାକ ରୋଷେଇ ହେବ, ସେଥିପାଇଁ ଟିକେ ମୋତେ ଫୁର୍ସତ ନାହିଁ କହିବାକୁ ଗଲେ ଯାହା ବି। ତ ଘରେ ବାବା ନାହାନ୍ତି କି ଲିଟୁ ବି ନାହାନ୍ତି, ତ ଆମେ ଦୁଇ ଜଣ ଯାକ ଅଛୁ। ମାମା ତ ଆଇଁଷ ଖାଇବେନି, ତ ମୋ ପାଇଁ କେବଳ ଚିକେନ୍ କରିବି ଆଉ ମଟନ୍ କଲେ ସେ ରାତିରେ ଆସିଲେ ସବୁ ଖାଇବେ। ତ କଟାକଟି କରିକି ଥୋଇ ସାରିଲା ପରେ ମୁଁ ଖାଇବାକୁ ଆସିଲି। ବାବୁନୁ ଆସିଲା ମୋ ସହିତ ଟିକେ ଖାଇବାକୁ। ସେ ସବୁବେଳେ, ମୁଁ ଯେତେବେଳେ ବି ଖାଏ, ମୋରି ପାଖକୁ ଆସିବ। ସେ ଯାହା ବି ତା ଭିତରୁ ତାକୁ ଭଲ ଲାଗିବ, ସେ ସେଇଟା ହିଁ ଖାଇବ। ତ ବାବୁନ ଆମର ବହୁତ ଚାଲାକ ବି ହେଇଗଲାଣି। ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ଦେଖନ୍ତୁ, ତା ସାଉଣ୍ଡ ଜୋରସୋରେ ହେଉଛି ବୋଲି ସେ ତା କାନଟାକୁ ବି ମୁଜି ଦେଉଛି। ବହୁତ ଚାଲାକ ହେଇଗଲାଣି ସେ। ତାପରେ ରୋଷେଇବାସ ମୁଁ ସାରି ସାରିକି ଆସିଲି ମୁଁ ଖାଇବା ପାଇଁ। ଖାଇବାରେ ଥିଲା ଭାତ ଆଉ ଚିକେନ୍ ଆଉ ଟିକେ କରିଥିଲି ଦହି ବାଇଗଣ। କେହି ମାଇଣ୍ଡ କରିବେନି, ମୁଁ ଏଇଠି ଟିଭି ଦେଖିକି ଖାଉଛି, ତ ସେଥିପାଇଁକା ଏମିତି କିଛି ଶୋ ହେଉଛି। ତ ଖାଇସାରିକି ଶୋଇ ପଡ଼ିଥିଲୁ ଦୁଇ ଜଣ ଯାକ। ତ ସନ୍ଧ୍ୟାବେଳେ ବାବା ଚପ୍ ଆଣିଥିଲେ, ସମସ୍ତେ ମିଶିକି ଚପ୍ ଖାଇଲୁ। ଚପ୍ ଖାଇକି ତ ମନ ଭରିଲାନି, କାହିଁକିନା ମୁଁ ଟିକେ ହିଙ୍ଗିଲି ଖାଇଟା। ତାପରେ ଚାହା ଟିକେ ପିଇଥିଲି। ତାପରେ ମୋ ପାଇଁ ସୁପି ବାଲା ଇପି ବନେଇଥିଲି। ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ।